ବିଲୁଆ ଆଉ ଗଧନନା ଦୁଇ ଜଣ ସମୁଦି। ସକାଳୁ ସକାଳୁ ବିଲୁଆ ଗଧନନା ଘରେ ହାଜିର। ପ୍ରତ୍ୟେକ ଦିନ ଖାଇବା ଲୋଭରେ ବିଲୁଆ ଝିଅ ଘରକୁ ଆଗ ଦୌଡ଼ାଏ। ସମୁଦୁଣି ରାଗିକି ଗରମ। ଅଣ୍ଡା ଦିଟା, ଟମାଟୋ, ପିଆଜ, ଲୁଣ, ହଳଦୀ, ପାଚିଲା ଲଙ୍କା ସବୁ ଦେଇ ମିଶେଇ ଦେଲେ। ବ୍ରେଡ୍ ଦିଟା ନେଇ ଗ୍ଲାସ ସାହାଯ୍ୟରେ ମଝିରେ ଗୋଲ କରି ବାହାର କରିନେଲେ। ତାୱାରେ ତେଲ ଦେଇ ବ୍ରେଡ୍କୁ ଦେଲେ। ମଝିରେ ଅଣ୍ଡାକୁ ମିଶେଇ ରଖିଥିଲା ତାକୁ ଦେଇ କାଟିକି ବାହାର କରି ନେଇଥିଲେ ତା ଉପରେ ଦେଇଦେଲେ। ବ୍ରେଡ୍ ଆମଲେଟକୁ ଏପଟ ସେପଟ ଦେଇ ଭାଜିଦେଲେ। ଛୁରୀରେ କାଟି ଟମାଟୋ ସସ୍ ଦେଇ ଖାଇବାକୁ ଦେଇଦେଲେ। ବିଲୁଆ ଲୋଭ ନ ସମ୍ଭାଳି ପାରି ସଁ ହୋଇ ସବୁ ଖାଇଦେଲେ। ତା ସମୁଦୁଣି ପାଚିଲା ଲଙ୍କାକୁ କାଟି ବ୍ରେଡ୍ ଆମଲେଟରେ